କ୍ୟାମେରାମ୍ୟାନ୍ ତାଙ୍କର ସୁଟିଂ ହଉଛି ପୁରା ଏମିତି ବି ହୁଏ। ଦିଦି ଆମର ନା ଏମିତି ହୁଏନି। परदिन टू 5 दिन छक जाके बस रे पळेई ये देखो डेली को बात एकरा अनेला माँ जेजी ना मोबाइल मन तक मोबाइल जा कौन कौजा जेजी मंगना दिवसे मुका भाई जुम बसेबी आमा बसेले सिना बाहबु आ केम बाहबु हेले जानिबनी हां हां बोल लगावनी हां ये हस जेजी को खाई जी ଶାଗ କୋଶଳା ଶାଗ ଆଉ ଏ ତାଙ୍କର ତରକାରୀ ଦେଇଥିଲେ ଶାଗ ମୁଗ ଆଉ ମୁଁ ସେରା ଖାଇନି। ଆମର ତ ରାତି ହେଇଗଲାଣି ପଡିଯାଇ ଅନୁକୂଳ ଗଲା ରାତି ହେଇଗଲାଣି। ହଁ ବା ବନ୍ଦାପନା ସରିଲେ ବଢି ହବ ଦେଖିଛି ଆମର ଇଆଡେ ବା ଏଇଟା ବା ଆମ ସେଇ ପକେଇବା ଆଉ ଜଣେ ତମର ବଳିଲା ଲମ୍ବା ଲମ୍ବା ଦିଟା ଆଗେ ପକାଅ ଆଉ ଟିକେ ଧର ଅନେଇଲ ଏଡିକି ଏଡିକି ବଡ ଲମ୍ବା କରିକି ଦିଟା ପକେଇବ ଲମ୍ବା କରି ଗୋଲ ଗୋଲ ଭାଉ ଜତେ ନା ଗୋଟେ ଆଗୁରୁ ନାଇଁ ସେଇ ବି ଭାଉ ହବ ସେଇ ଭାଉ ତମେ ଏ କୋନ କୋନ ହବ ଏ ସିଏ ଯୋଉ ପକେଇବ ତା ମାଇ ହଁ ମାଇ ର ଆଇର ପକେଇବ ହଁ ସେଇଆ ଏଇଠି ଲୁଗାରେ ନିଆ ଲାଗିବ ଏଠି ଏଇଠି ହଁ ରା ଲମ୍ବା କରିରେ ଏମିତି ଗୋଲ ହଁ ତ ସେ ଥୋସ ତମ ସାଇଜ କରି ଦବ ଗୁଆ ଦିଟା ଛୁଟିଆ ଛୁଟିଆ କାଢି ଲ ନବା ନବା ଦରକାର କାହାର ନବା ଲମ୍ବା ଏଇ ଯୋଉ ଆମେ ସେ କାଳେ ଆମର ଲମ୍ବା ଲମ୍ବା ଆମର ପଡେ ସେମିତି ଲମ୍ବା ତୁଳସୀରେ ଆମର ଲମ୍ବା ସେଟା ସମସ୍ତେ ପକେଇବେ ଇଏ ଦୁବ କରି ପତ୍ର ଦିଅ ଏଇଟା କେତେରା ହେଇଯିବ ଗୁଆ ଦିଅ ଆଗେ ସୁନ୍ଦୁରିଆ କର ସୁନ୍ଦୁରିଆ ହବ ସୁନ୍ଦୁରିଆ ଗରମ ଆଉ ସୁନ୍ଦର ଘର ଅଛି ଏଇଆ ସୁନ୍ଦର ମାରି ଗୁଆ ଦିଟା ଦିଅ ତମେ ନିଅ ଗୁଆ ଗୋଟେ ଧରଛ ତ ଦିଅ ତମେ ଗୋଟା କରି ଦିଅ ସେ ଗୋଟା କରି ତା ଦେହରେ ପୋଛି ଦେ से चाहा पूरा राबड़ी गुआ ऊपर थोई थोई दे ना गुआ
ଲଗେଇକି ତୁ ଆଉ ଭକ୍ତିଟା ଦେଇଛୁ ଗୁଆ ବଡି ଲଗେଇକି ଦିଅ ହଁ ହଁ ଆଉ ଟିକେ ବଡିରେ ଲାଗିବ ନା ନିଏ କଳା ଆରେ ଦୀପ ସେ କୁଲା ଧରିକି କେତେ ଖୁସି ଆଉ ଅଳ୍ପ ଦିନ ରହିଲା ମାନେ ଆଉ କେତେ ଦିନ ରହିଲା ମାସେ 15 ଦିନ ପାଖାପାଖି ରହିଲା ମାସେ 15 ଦିନ 19 ଦିନ ନାଇଁ ମାସେ 10 ଦିନ ରହିଲା 10 ଦିନ ପରେ ଦିଦି ଯିବେ ଭରି ଚାଉଳିଆଗଞ୍ଜ 40 ଦିନର ଅପେକ୍ଷା ମାତ୍ର ଅଳ୍ପ ସମୟ ଆଉ ସବୁ ଛିଞ୍ଚତ୍ର ହେଇଗଲେ ବଡ଼ି ଯାଇ ସରିଗଲା ସେଟା ପେକା ହେଇଗଲା ଆଣ୍ଟି ଆମର ପାଣି ଦେବାରେ ଲାଗିଛନ୍ତି